ଆଜିକାଲିକା ସମାଜରେ ଛାଡ଼ପତ୍ରର ପ୍ରଥା ଅଧିକରୁ ଅଧିକ ହେବାରେ ଲାଗିଛି। କାହିଁକି ଆଜିକାଲିକା ଶିକ୍ଷିତ ଝିଅମାନେ ଆଉ କିଛି ଶିକ୍ଷିତ ପୁଅମାନେ ପଦେ ପଦେ କଥାରେ ଛାଡ଼ପତ୍ରର ଧମକ ଦେଉଥାନ୍ତି। ଏଭଳି ହେବାର କାରଣ କ'ଣ ହେଇପାରେ? ଜଣେ ଯଦି ଶିକ୍ଷିତ, ଅନ୍ୟ ଜଣେ ଅଳ୍ପ ପାଠ ପଢ଼ିଥିବ ନା, ତ ସବୁବେଳେ ପ୍ରତି ମୁହୂର୍ତ୍ତରେ ତାକୁ ଧମକ ଦେଇଥାଏ। ଏବେକାର ଶିକ୍ଷିତ ଝିଅମାନେ ଯଦି କିଛି ଭୁଲ କରନ୍ତି ନା, ତାଙ୍କ ସ୍ୱାମୀ ଯଦି ତାଙ୍କୁ ଶାସନ କରିବା ପାଇଁ ହାତ ଉଠାଏ, ସିଧା ସିଧା ମନା କରିଦେଲେଣି। ଆଜିକାଲିକା ଶିକ୍ଷିତ ଝିଅ ଏବେ ବାପ ଘରୁ ଜିନିଷ ପତ୍ର, ଜୁଏଲାରୀ, ସୁନା, ଟଙ୍କା ଏସବୁ ଆଣନ୍ତିନି, ସିଧା ପୋଲିସ ଷ୍ଟେସନ ପଳାଇ ଯାଉଛନ୍ତି ବିବାହ କରିବା ପାଇଁ। ଆଜିକାଲିକା ଶିକ୍ଷିତ ଝିଅମାନେ ବାପ ଘରେ ଛୁଆକୁ କୋଳରେ ଧରି ସ୍ୱାମୀର ଚିନ୍ତା କରନ୍ତିନି, ସେ କେବେ ଆସୁ କି ନ ଆସୁ, କୋର୍ଟକୁ ସିଧା ପଳାନ୍ତି ସେମାନଙ୍କର ହକ୍ ମାଗିବା ପାଇଁ। ଆଜିକାଲିକା ସେହି ଶିକ୍ଷିତ ଝିଅମାନେ ଆଉ ସେଇଭଳି ଶିକ୍ଷିତ ପୁଅମାନେ ସକାଳେ ବୋଉ, ଦିନରେ ଭଉଣୀ, ରାତିରେ ବେଶ୍ୟା, ଏସବୁ ରୋଲରେ ସେମାନେ ଫିଟନେସ୍ ରୁହନ୍ତି। ଜଣେ ମଣିଷ ସମ୍ମାନ, ଇଜ୍ଜତ, ସ୍ନେହ, ଆଦରର ହକ୍ ମାଗିବାକୁ ଚାହେଁନି। ଏଠି କେବଳ ଟଙ୍କା, ନିଜର ଧନ ସମ୍ପତ୍ତି, ନିଜେ କେମିତି ଖୁସିରେ ବଞ୍ଚିବ, ସେସବୁ ହକ୍ ମାଗିବା ପାଇଁ ଚେଷ୍ଟା କରେ। ପ୍ରକୃତ ଖୁସି କାହାକୁ ବି ଆବଶ୍ୟକତା ନାହିଁ। ଏଠି କେବଳ ଟଙ୍କା ସମସ୍ତଙ୍କୁ ଆବଶ୍ୟକ।